ଆମେ ତ ଥିଲୁ, ଆମେ କିଛି ଜାଣିନୁ କ'ଣ ପାଇଁ ସେ ପିଲା ଆମ ଭାଣିଜୀର ବେକ କାଟିଛନ୍ତି, ସେଇଟା ଆମେ ଜାଣିବାକୁ ଚାହୁଁଛୁ। ଭାଣିଜୀ ଖେଳୁଥିଲା ଆଜ୍ଞା, ଖେଳିବା ସ୍ଥଳରେ ଆମେ ଯେତେବେଳେ ଚାହିଁଲୁ, ଯେତେବେଳେ ଆମ ଖବର ଆସିଲା ଆଉ ଯେ ଅମକ ଲୋକର ନାତୁଣୀଟାକୁ ଗଳା କାଟିଦେଇଛି, ଆମେ ଯେତେବେଳେ ଗଲାବେଳୁ ଇଏ ପଡ଼ିଛି, ପିଲାକୁ ବାଡ଼ଉଛି। ମୁଁ ଯାଇକି ସେଇଠି କହିଲି ଆଜ୍ଞା କିଏ ବାଡ଼ନ୍ତୁ ନାହିଁ, ତ କ'ଣ ପାଇଁ ଆମେ ଜାଣିବାକୁ ଚାହୁଁଛୁ ତା ସହିତ କ'ଣ ହେଇଛି ଆଉ ତା ସହିତ କିଏ ଅଛି, ସେଇଟା ଭାଇ ମୁଁ କେମିତି କହିପାରିବି କ'ଣ ପାଇଁ କାଟିଲେ କ'ଣ। ତାଙ୍କେ ସେ ଜଣକୁ ହିଁ ଧରା ହେଇଛି, ଜଣକେ ହିଁ ଧରା ହେଇଛି, ବାକି ଆଉ ତାଙ୍କ ସହିତ କିଏ ଅଛି କ'ଣ ନାହିଁ ଆମେ ସେଇଟା ଜାଣିବାକୁ ଚାହୁଁଛୁ। ସେ ବି ଆମ ସୋରଳ ଗାଁରେ ହିଁ ବୋଲି କହୁଛି, ମୁଁ ବି ତାକୁ କେବେ ଦେଖିନି, ତା ନାଁ କିଛି ଜାଣିନି ଆଜ୍ଞା ମୁଁ।